ଲଜ୍ଜା ଛପାରେ ଚାଲିଛି ବାଲ୍ୟ ବିବାହ। ହେଲେ ଅଭିଯୋଗ ହେଲା ପରେ ବି ଶୁଣୁନି ପ୍ରଶାସନ କି ଏଥିପ୍ରତି ନେଉନି କାର୍ଯ୍ୟାନୁଷ୍ଠାନ। ନିରବ ଦ୍ରଷ୍ଟା ସାଜିଛି ଚାଇଲ୍ଡ ଲାଇନ୍ ଏବଂ ସ୍ଥାନୀୟ ପ୍ରଶାସନ। ଏପରିକି ପରୋକ୍ଷରେ ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ଆସିଛି। ଏଭଳି ଏକ ଖବରକୁ ନେଇ ବାଲ୍ୟାପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତର ବୋଳଙ୍ଗ ଗାଁରେ ଖୁବ୍ ଚର୍ଚ୍ଚା। ଏକ ବାଲ୍ୟ ବିବାହ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଜାଣିପାରି ଚାଇଲ୍ଡ ଲାଇନ୍ ଓ ସ୍ଥାନୀୟ ସିଡିପିଓଙ୍କୁ ଜଣାଇଥିଲେ। ଏଠାରେ ଗ୍ରାମର ନିତ୍ୟାନନ୍ଦ ଜେନାଙ୍କ ପୁଅ ସରୋଜ ଜେନା ସେହି ଗାଁର ହରେକୃଷ୍ଣ ମଣ୍ଡଳଙ୍କ ଝିଅ ରଶ୍ମିରେଖା ମଣ୍ଡଳକୁ ପରସ୍ପର ଭଲ ପାଉଥିଲେ, ଆଉ ପରିବାର ଲୋକେ ଏହା ଜାଣିପାରି ସ୍ଥାନୀୟ ଏକ ମନ୍ଦିରରେ ଉଭୟଙ୍କର ବିବାହ କରାଇଥିଲେ। ଶ୍ୱଶୁର କହିଲେ ଆମର ବାହାଘର ହୋଇଛି, ବାହାଘର ହେଲା ପରେ ଝିଅଟି ପାଠ ପଢ଼ୁଛି, ତାର ଏଇଟା ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍, ସିଏ ଏକ୍ଜାମ୍ ଦେବାକୁ ଯାଇଛି। ଆମେ ତାକୁ ଡିଷ୍ଟର୍ବ କିଛି କଲୁନି, ବହୁତ ସମୟ ଅପେକ୍ଷା କଲା ପରେ ଆମେ ଜାଣିଲୁ ଯେ ସେ ଜଣେ ତାର ସାଙ୍ଗ ଘରେ ରହିକି ପରୀକ୍ଷା ଦେଉଛି। ଆଉ ତାଙ୍କ ଶ୍ୱଶୁରଙ୍କୁ କହିଲୁ ଯେ ଚାରି ପାଞ୍ଚ ଦିନ ଭିତରେ ତାର ଏକ୍ଜାମ୍ ସରିଲା ପରେ ସେ ଆମକୁ ସିଡିପିଓଙ୍କର କାର୍ଯ୍ୟାଳୟରେ ପହଞ୍ଚାଇବେ, ବାଲିଆପାଳରେ ପହଞ୍ଚାଇବେ। ତେବେ କନ୍ୟାର ବିବାହ ଯୋଗ୍ୟ ବୟସ ହୋଇନଥିବା ବେଳେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସେ ପାଠ ପଢ଼ୁଥିଲେ, କିନ୍ତୁ ତଥାପି କନ୍ୟାକୁ ବିବାହ କରାଯାଉଥିଲା। ଆଉ ଏ ଘଟଣାକୁ ନେଇ ସ୍ଥାନୀୟ ଚାଇଲ୍ଡ ଲାଇନ୍ ଓ ପ୍ରଶାସନର ଅବହେଳାକୁ ସମାଲୋଚନା କରିଛନ୍ତି ସାଧାରଣ ଲୋକେ। ତେବେ ଏଠି ପ୍ରଶ୍ନ ଉଠୁଛି, ବାଲ୍ୟ ବିବାହ ରୋକିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଆଇନ ପ୍ରଣୟନ କରିଥିବା ସହ ବିଭିନ୍ନ କମିଟି ମାଧ୍ୟମରେ ଲୋକଙ୍କୁ ଏ ନେଇ ସଚେତନତା କରାଉଛନ୍ତି। ବାଲ୍ୟ ବିବାହ ରୋକିବା ପାଇଁ ସ୍ୱତନ୍ତ୍ର ଭାବରେ ଚାଇଲ୍ଡ ଲାଇନ୍ ମଧ୍ୟ ବାଲିଆପାଳରେ କାର୍ଯ୍ୟ କରୁଛି, ହେଲେ ତଥାପି ଏଥିରେ ରୋକ ଲଗାଯାଇପାରୁନି। ଏଠାରେ କନ୍ୟାର ବିବାହ ଯୋଗ୍ୟ ବୟସ ହୋଇନଥିବା ବେଳେ ତାକୁ ବିବାହ କରାଯାଉଥିଲା। ହଁ ହେଇଛି, ସେ ପୁଅ ତ ବାହାହେଇକି ସେ ବାହାରେ ଅଛି, ଆଉ ସେ ବହୁତ ପାଠ ପଢୁଛି। ତେବେ କ'ଣ ନିଷ୍ପତ୍ତି ନେଲେ ଆପଣ, କ'ଣ ନିଷ୍ପତ୍ତି ନେଲେ ମ୍ୟାଡ଼ାମ୍ ମାନେ, କ'ଣ ନିଷ୍ପତ୍ତି ନେଲେ? ସେ ମ୍ୟାଡ଼ାମ୍ ଏଇ କଥା କହିଲେ ଯେ ପରୀକ୍ଷା ସରିଲା ପରେ ସେ ବୋଉକୁ ନେଇକି ତାଙ୍କ ପାଖରେ ଅଫିସରେ ବାଲିଆପାଳ ଆପଣ ଆପଣ ନିଷ୍ପତ୍ତି ନେଇଛନ୍ତି ତ? ହଁ ଆଜ୍ଞା, ସେ ଆପଣଙ୍କ ବୋଉକୁ ନେଇକି ଆମର ସିଡି ବାଲିଆପାଳ ସିଡିପିଓ ଅଫିସରେ ଆପଣ ମ୍ୟାଡ଼ାମ୍ କହିବାର ମୁଁ ଏଇ କଥା କହିଛି ମ୍ୟାଡ଼ାମ୍ଙ୍କୁ। ବାଲେଶ୍ୱର ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।